हे प्रभु हे हरि राम कृष्ण जगन्नाथ प्रेमानंद, ये क्या हुआ? आप कौन? कहाँ लगाया फोन? आपका क्या नाम है? हमसे क्या काम है? आपके पास नंबर आया कैसे? गुड बाय। बाजिब तो मृदंग बाजिब। ଖୋଲା ଆକାଶରେ ଜହ୍ନ ଖୋଜୁଥିଲେ ତୁ ମିଳିଗଲୁ ମତେ। ଭଲ ପାଏ ବୋଲି ଯେବେ ମୁଁ କହିଲି ତୁ ଗୋଇଠା ମାଇଲୁ ମତେ। ନାନୀ ମାଇଲାଲୋ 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 ନାନୀ ଆଇନା ଆଇନା ସେଲେନ୍ସ କଲାଜି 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 ସେଲେନ୍ସ କଲାଜି। ମୋ ହାତୀ ନେ ଘୋଡ଼ା ନେ ମୋ ମାଇକି ନା ମତେ ଦେଇଦେ। ଖୋଲା ଆକାଶରେ ଜହ୍ନ ବାଜିବନି ତ ସାହା ନାହିଁ, ତୋ ବରକୁ ପିଟିବି ତୋତେ ଟେକି ନେବି। ଠିକି ଖୋଲା ଏ ଗଲା। ଆମର ଟିଆର ଦେଖନ୍ତୁ ମାନେ ଟେନସନ ନଥିଲେ ପୁରା ଟୋଟାଲ ଫୁଲ ଶିଖିଛନ୍ତି। ଦେଖନ୍ତୁ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ସେୟାର ଆଣ୍ଡ ସବସ୍କ୍ରାଇବ।